ବଢୁଛି ଯୋଶୀମଠ ସଙ୍କଟ, ଦିନକୁ ଦିନ ସହରରେ ବଢୁଛି ଫାଟ, ବିପଦରେ ଜେପି କଲୋନୀ, ଏବେ ବି ବିପଦ ସଙ୍କୁଳ ଅବସ୍ଥାରେ ଦିନ କାଟୁଛନ୍ତି ଲୋକ। ଉତ୍ତରାଖଣ୍ଡ ଯୋଶୀମଠରେ ଗୋଟିଏ ପରେ ଗୋଟିଏ ସଙ୍କଟ ବୃଦ୍ଧି ପାଉଛି। ଘର ଦୁଇଟି ହୋଟେଲ ପରେ ବର୍ତ୍ତମାନ ଏକ ସମ୍ପୂର୍ଣ୍ଣ କଲୋନୀ ଦବିବାର ଲାଗିଛି। ଏଠାରେ ଥିବା 30 ଘରରେ ଫାଟ ସୃଷ୍ଟି ହେବା ପରେ ଏହାକୁ ଭାଙ୍ଗିବାକୁ ନିଷ୍ପତ୍ତି ନିଆଯାଇଛି। ଜେପି କଲୋନୀ ଯାଞ୍ଚ ପରେ ଏହା ଜଣାପଡ଼ିଛି, ଘର ଗୁଡ଼ିକରେ ଏତେ ଫାଟ ସୃଷ୍ଟି ହୋଇଛି ଯେ ଏହାର ମରାମତି ହୋଇପାରିବ ନାହିଁ। ବିପଦକୁ ଦୃଷ୍ଟିରେ ରଖି କଲୋନୀର ନଷ୍ଟ ହୋଇଥିବା କୋଠା ଗୁଡ଼ିକୁ ଭାଙ୍ଗିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଯୋଶୀମଠରେ ଫାଟ ଥିବା ଘର ସଂଖ୍ୟା 849କୁ ବୃଦ୍ଧି ପାଇଛି। 165 ଘର ଅସୁରକ୍ଷିତ ବୋଲି ଚିହ୍ନଟ ହୋଇଛି। କ୍ରାକ୍ ଥିବା ଘର ଗୁଡ଼ିକର ସଂଖ୍ୟା ବୃଦ୍ଧି ଉପରେ ସେଠାରେ ସର୍ଭେ କାର୍ଯ୍ୟ ଚାଲିଛି। ଯୋଶୀମଠ ସହରର ଶ୍ରୀନଗର, ଗାନ୍ଧୀନଗର, ମନୋହର ବାଗ ଆଦି ୱାର୍ଡକୁ ଅସୁରକ୍ଷିତ ଘୋଷଣା କରାଯାଇଛି। ଏହି ୱାର୍ଡରେ ପ୍ରବେଶ ଉପରେ ନିଷେଧାଦେଶ ଲାଗିଛି। ଯୋଶୀମଠ ସହରକୁ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ଘୋଷଣା କରାଯାଇଛି। ସହରରେ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ଲଗାଯାଇଛି। ସହରର 30% ଅଞ୍ଚଳ ପ୍ରଭାବିତ ହେଉଛି। ପୁରା ସହରକୁ 3 ଭାଗରେ ବିଭକ୍ତ କରାଯାଇଛି। ଡେଞ୍ଜର ଜୋନ୍, ବରଫ ଜୋନ୍ ଓ ସମ୍ପୂର୍ଣ୍ଣ ସୁରକ୍ଷିତ ଜୋନ୍ ଭଳି 3 ଭାଗରେ ବିଭକ୍ତ କରାଯାଇଛି। ଡେଞ୍ଜର ଜୋନ୍ରେ ଥିବା ଘର ଏବଂ ଅନ୍ୟାନ୍ୟ ଭିତ୍ତିଭୂମିରେ ଫାଟ ବଢ଼ି ବଢ଼ି ଚାଲିଛି। ସେଠାରେ ସର୍ଭେରେ 4000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଯୋଶୀମଠରେ ସବୁ ନିର୍ମାଣକୁ ଏବେ ବନ୍ଦ ରଖାଯାଇଛି। ନିର୍ମାଣାଧୀନ ଜଳ ବିଦ୍ୟୁତ ପ୍ରକଳ୍ପକୁ ମଧ୍ୟ ବନ୍ଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।